କେହି ନୁହେଁ ତା ସରି। ତୃତୀୟ ଶ୍ରେଣୀ। ଆଜି ଆମେ ଏହାର ପ୍ରଶ୍ନୋତ୍ତର କରିବା। ଉପରୋକ୍ତ ଚିତ୍ରରେ ତୁମେ କଣ ସବୁ ଦେଖୁଛ? ଉପରୋକ୍ତ ଚିତ୍ରରେ ତୁମେ କଣ ସବୁ ଦେଖୁଛ? ଏହି ଚିତ୍ରରେ ଏକ ନଦୀ ବହି ଯାଉଛି। ପାହାଡ଼ ପଛରେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ନଦୀ କୂଳରେ ଏକ ଗଛ ଅଛି। ଗଛ ଉପରେ ଏକ ପକ୍ଷୀ ବସିଛି ଏବଂ କିଛି ଲାଲ ରଙ୍ଗର ପିମ୍ପୁଡ଼ି ଚାଲୁଛନ୍ତି। 2 ନମ୍ବର ପ୍ରଶ୍ନ। ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ଚିତ୍ରରେ ଥିବା ପକ୍ଷୀ ଓ ପିମ୍ପୁଡ଼ିଙ୍କ ପରି ଆମେ ଘର ଆଖପାଖରେ କାଉ, ପାରା, କାଠହଣା, ବିଲେଇ, କୁକୁର ଏବଂ ବିଭିନ୍ନ ପ୍ରକାରର ପୋକଜୋକ ଦେଖିବାକୁ ପାଉ। ପ୍ରଶ୍ନ 3। ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। 5ଟି ଫୁଲ ଗଛର ନାମ ହେଲା 1 ଗୋଲାପ, 2 ମନ୍ଦାର, 3 ଟଗର, 4 ଗେଣ୍ଡୁ, 5 କନିଅର। ପ୍ରଶ୍ନ 4। ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିଲେ ମନରେ ଭାବନା ଆସେ ଯେ ମୋର ବି ଯଦି ଡେଣା ଥାନ୍ତା ତେବେ ମୁଁ ମଧ୍ୟ ସେମାନଙ୍କ ପରି ମୁକ୍ତ ଆକାଶରେ ଉଡି ପାରନ୍ତି। ସେମାନଙ୍କର ସ୍ୱାଧୀନତା ଦେଖିଲେ ମନକୁ ବହୁତ ଖୁସି ଲାଗେ। ଆସ ଗୀତଟିକୁ ମନେ ପକାଇବା। କାହାଠାରୁ କଣ ଶିଖିବା? ଗାର ଟାଣି ଯୋଡ଼ିବା। ଫୁଲ। ଫୁଲଠାରୁ ଆମେ ଶିଖିବା ସବୁବେଳେ ହସିବା। ପାହାଡ଼। ପାହାଡ଼ ଠାରୁ ଆମେ ଶିଖିବା ସବୁବେଳେ ସ୍ଥିର ରହିବା। କୋଇଲି। କୋଇଲି ଠାରୁ ଆମେ ଶିଖିବା ମଧୁର କଥା କହିବା। ନଦୀ। ନଦୀ ଠାରୁ ଆମେ ଶିଖିବା ଆଗକୁ ଆଗେଇ ଯିବା। ଗଛ। ଗଛ ଠାରୁ ଆମେ ଶିଖିବା ଅନ୍ୟର ହିତ କରିବା। ପ୍ରଶ୍ନ 2। କବିତାଟି ପଢି ତୁମେ କାହା ପରି ହେବା ପାଇଁ ଚାହୁଁଛ କୁହ। ତାର ଚିତ୍ର କର ଓ ନାମ ଲେଖ। ମୁଁ କୋଇଲି ପରି ହେବାକୁ ଚାହୁଁଛି। ମୁଁ ପାହାଡ଼ ପରି ହେବାକୁ ଚାହୁଁଛି। ପ୍ରଶ୍ନ 3। ତଳ ଲିଖିତ ବାକ୍ୟକୁ ପଢ ଓ ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ। ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ଏହାର ଉତ୍ତର ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଉତ୍ତର ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଗ ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ଉତ୍ତର ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ନଦୀ ଆମର କଣ ଉପକାର କରେ? ଯେ କୌଣସି 2ଟି ବାକ୍ୟ ଲେଖ। ନଦୀ ଆମକୁ ଚାଷ କାର୍ଯ୍ୟ ପାଇଁ ଜଳ ଯୋଗାଇଥାଏ। ନଦୀର ଜଳରେ ଆମେ ଗାଧୋଉ ଓ ଲୁଗା ସଫା କରୁ। ପ୍ରଶ୍ନ 2। ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ?
ଯେକୌଣସି ଦୁଇଟି ବାକ୍ୟ ଲେଖ। ଯଦି କେହି ଅନ୍ଧ ବା ଅସହାୟ ବ୍ୟକ୍ତି ରାସ୍ତା ପାର ହୋଇପାରୁନଥାନ୍ତି, ତେବେ ମୁଁ ତାଙ୍କୁ ସାହାଯ୍ୟ କରିବି। ମୋର କୌଣସି ସାଙ୍ଗର ଦେହ ଖରାପ ହେଲେ ବା ପାଠ ପଢିବାରେ ଅସୁବିଧା ହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି। ପ୍ରଶ୍ନ 3, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ମୋ ସାଙ୍ଗ ସବୁବେଳେ ସତ କଥା କୁହେ। ସେ ଅନ୍ୟମାନଙ୍କ ସହିତ ମିଳିମିଶି ରହେ ଏବଂ ସମସ୍ତଙ୍କୁ ସମ୍ମାନ କରେ। ଭାଷାର କଥା ପଢ଼ ଓ ବୁଝ। ଶବ୍ଦ ଏବଂ ଅର୍ଥ। ପାହାଡ଼, ପାହାଡ଼ର ଅର୍ଥ ପାହାଡ଼। ପର୍ବତ, ନଦୀ ଅର୍ଥ ନଈ। ଜନର ଅର୍ଥ ଲୋକ। ସରି ଅର୍ଥ ସମାନ। ସଦାବେଳର ଅର୍ଥ ସବୁ ସମୟରେ। ଉପରେ ଦିଆଯାଇଥିବା ସାରଣୀକୁ ଦେଖ। ସେଥିରୁ ଯେକୌଣସି ଦୁଇଟି ଶବ୍ଦ ନେଇ ବାକ୍ୟ ଗଠନ କର। ନଦୀ, ଆମ ଓଡ଼ିଶାର ବଡ଼ ନଦୀର ନାମ ହେଉଛି ମହାନଦୀ। ପାହାଡ଼, ପାହାଡ଼ ଉପରେ ସବୁଜ ଗଛଲତା ଦେଖିବାକୁ ବହୁତ ସୁନ୍ଦର ଲାଗେ। କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖ। ଯେପରି କହିବି, ରହିବି, ଗୀତ, ମିତ, ପରି, ସରି, ଯିଏ, ସିଏ, ମନ, ଜନ। କଥାରେ କଣ କହିବା ଲେଖ। କରାଏ, କରି, କରଇ, କରେ। ପଥେ, ରାସ୍ତାରେ। ଭିତରି, ବାଣ୍ଟିବା ବା ଦେବା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଚ, ଟ, ନ, ପୋ, କା, ର, ଚା, ମ, ର। ପୋଟଳ, ଚାମଚ, ମଟର, କାମ, କାଚ, ମକା, ନଳ, ଚକା, କାନ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଚଗଲା ଚଟିଆକୁ ଚଣା ଦେଲା। ନଟବର ନୌକାରେ ନଦୀ ପାର ହେଲା। କନକ ପନିକିରେ କଖାରୁ କାଟିଲା। ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ମେଣ୍ଢା, ବାରହା। ଏମାନଙ୍କ ମଧ୍ୟରୁ କେଉଁମାନେ ଜଙ୍ଗଲରେ ରହନ୍ତି? ବାଘ, କାଠହଣା, ଭାଲୁ, ମାଙ୍କଡ଼, ସିଂହ, ହାତୀ, ବିଲୁଆ, ମୟୂର, ଠେକୁଆ, ବାରହା। ଏମାନେ ବଣରେ ରୁହନ୍ତି। ଶୁଣ, ବୁଝ ଓ କୁହ। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା। ମଣିଷକୁ ଗିଳି ଦେଉଛି ଅଜବ ଏ କଥା। ମଣିଷକୁ ଗିଳି ଦେଉଛି ଅଜବ ଏ କଥା। ମୁଁ କିଏ? ମୁଁ ଜାମା ବା ସାର୍ଟ। କାରଣ ଏହାର ହାତ ଅଛି କିନ୍ତୁ ମୁଣ୍ଡ ବା ଗୋଡ଼ ନାହିଁ ଏବଂ ମଣିଷ ଏହାକୁ ପିନ୍ଧିଥାଏ। ଟାହିଆ ଉପରେ ଟାହିଆ, ଟାହିଆ ଉପରେ ଟାହିଆ। ତିନି ମୁଣ୍ଡ ଦଶ ଗୋଡ଼ ଦେଖୁଛୁ କିରେ ବାଇଆ। ଉତ୍ତର, ହଳ ସାଉଁଟା ବା ଚାଷୀ ଓ ହଳ। ଏଥିରେ ଦୁଇଟି ବଳଦ ଓ ଜଣେ ମଣିଷକୁ ମିଶାଇ ଦିଟା ବଳଦର ଦୁଇଟି ମୁଣ୍ଡ ଓ ଜଣେ ମଣିଷର ଗୋଟେ, ତିନୋଟି ମୁଣ୍ଡ ଏବଂ ଦୁଇଟି ବଳଦର 8ଟି ଗୋଡ଼, ମଣିଷର ଦୁଇଟି ଗୋଡ଼କୁ ମିଶାଇ 10ଟି ଗୋଡ଼ ହୁଏ।